ଦୁଇ ଦିନ ମଧ୍ୟରେ ବିଦାୟ ନେବ ମୌସୁମୀ। ରାଜ୍ୟରେ କିଛି ସ୍ଥାନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ରଖିଛି। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହିତ କିଛି ସ୍ଥାନରେ ଲାଗି ରହିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତର ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ବି ଭିଜିପାରେ ଓଡ଼ିଶା। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ବର୍ତ୍ତମାନ ଅକ୍ଟୋବର ମଧ୍ୟଭାଗ ଓଡ଼ିଶାରେ ଶୀତ ଠିକ୍ ଭାବରେ ଆରମ୍ଭ ହୋଇଲାଣି। ତଥାପି କିଛି ସ୍ଥାନରେ ଶୀତର ପ୍ରଭାବ ଦେଖିବାକୁ ମିଳିଲାଣି। ଶୀତର ଆଗମନ ଗଜପତି, ମୋହନା ଏବଂ କନ୍ଧମାଳ ଜିଲ୍ଲା ରହିଛି ଅଞ୍ଚଳରେ ସକାଳୁ ସକାଳୁ କୁହୁଡ଼ି ଏବଂ ହାଲୁକା ଥଣ୍ଡା ଅନୁଭୂତ ହେଲାଣି, ଯାହା ଶୀତ ଆମରର ସୂଚନା ଦେଇଛି। ଅଦିନିଆ ବର୍ଷା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କାରଣରୁ ଦୁଇ ଦିନ ମଧ୍ୟରୁ ବିଦାୟ ନେବ ମୌସୁମୀ। ରାଜ୍ୟରେ କିଛି ସ୍ଥାନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହିତ କିଛି ସ୍ଥାନରେ ଲାଗି ରହିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ବି ଭିଜିପାରେ ଓଡ଼ିଶା। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା।